ସନ୍ଧି ତମେ ଯେପର୍ଯ୍ୟନ୍ତ ପ୍ରାକ୍ଟିସ କରିନ ସେ ପର୍ଯ୍ୟନ୍ତ ସନ୍ଧି ହଉଛି ବୋଲି ଅଧୁରା। ବୁଝିହଉଛି ନା ନାଇଁ? ସନ୍ଧି ବୋଲି ନୁହଁ, ସବୁ ଜିନିଷ ତମେ ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ କରିବ ତୁମର ସେ ଜିନିଷ ଉପରେ ସେତିକି ଷ୍ଟ୍ରଙ୍ଗ ହେଇଯିବ। ସେଥିପାଇଁ ନା ପ୍ରାୟ ପିଲା କୁହନ୍ତି କି ନାଇଁ ସାର୍ ମୁଁ ପୁରା ସବୁ କିଛି ପୁରା ଘୋଷିକି ସୂତ୍ର ମନେ ରଖିଥିଲି, ହଁ କିନ୍ତୁ ତଥାପି ମଧ୍ୟ ମୋର ଭୁଲ ଭାଲ ହେଇଗଲା। ତ ୟା ପଛର କାରଣ ହଉଛି ପିଲେ କଣ ନା ପିଲେ ଲ୍ୟାକ୍ ଅଫ୍ ପ୍ରାକ୍ଟିସ। ପିଲେ ଯଦି ପ୍ରାକ୍ଟିସ ର ଅଭାବ ରହିଲା ତ ସବୁ ଜିନିଷ ପିଲେ ପ୍ରୋବ୍ଲେମ ହବ। ସେଥିପାଇଁ ଯୋଉ ଜିନିଷ ବି ହଉଛି ପିଲେ ତମେ ପୁଣି କହିବ ସନ୍ଧି ପୁଣି ପ୍ରାକ୍ଟିସ କରିବା କେମିତି? ତ ସନ୍ଧି ପ୍ରାକ୍ଟିସ ପିଲେ କରିବ ସେମିତିକା, ତମାନେ ସଂସ୍କୃତର କିଛି ଗଦ୍ୟ ପଢୁଛ, କିଛି ଶ୍ଲୋକ ପଢୁଛ, ସବୁଥିରେ ପିଲେ ସନ୍ଧି ଖୋଜିବା ପାଇଁ ଚେଷ୍ଟା କର। ଏଠି କୋଉ ସନ୍ଧି ଅଛି, ଏଠି ସନ୍ଧି ହେଲା କେମିତି, ତାହେଲେ ସନ୍ଧି ହେଇଯିବ। ଆଉ ତମେ ଭାବନି ଯେ ପିଲା ସନ୍ଧିର ମୁଁ ତମ ମାନଙ୍କ ପାଇଁ ମକ୍ ଟେଷ୍ଟ ତିଆରି କରିଦେବି, ସେଥିରେ ପାଖାପାଖି ମୁଁ କରିକି ତମକୁ 200ଟା ପିଲେ ସନ୍ଧିର କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ କରେଇଦେଲି। ତ ୟାର ମାନେ ତୁମର ପ୍ରାକ୍ଟିସ ହେଇଗଲା ପିଲେ ନୁହଁ। ତ ତୁମ ଯୋଉ ଜିନିଷ ପଢୁଛ, ତୁମ ଚାରି ପାଖରେ ପିଲେ ଯୋଉ ଜିନିଷ ଆସୁଛି ତୁମକୁ ତାକୁ ପ୍ରାକ୍ଟିସ କରିବାର ଅଛି, ତାହେଲେ ଯାଇକିରି ସନ୍ଧି ପିଲେ ହେଇପାରିବ। ବୁଝି ହଉଛି ନା ନାଇଁ? ସନ୍ଧିର ପ୍ରାକ୍ଟିସ ପିଲେ ଏଇଭଳିଆ ହିଁ କରାଯାଏ। ଯେତେବେଳେ ଆମମାନେ ପିଲେ ପ୍ରାକ୍ଟିସ ରେ ପଢୁଥିଲୁ ତ ଆମର ସନ୍ଧି ଥିଲା ପିଲା, ଆମ ଲଘୁଚାନ୍ଦ କମୁଥିରୁ ପଢୁଥିଲୁ ସନ୍ଧି। କିନ୍ତୁ ଆମେ ଯେତେବେଳେ ସନ୍ଧି ପଢୁଥିଲୁ ତାପରେ ପିଲା ଆମକୁ ବିଭିନ୍ନ ପ୍ରକାର କାବ୍ୟ ପଢା ହଉଥିଲା। କିରାତାର୍ଜୁନୀୟମ୍ ହେଇଗଲା, ଠିକ ଅଛି, ରଘୁବଂଶମ ହେଇଗଲା। ତ ଆମମାନେ ଯେତେବେଳେ ପଢୁଥିଲୁ ପ୍ରତି ଜିନିଷରେ ଆମକୁ ସନ୍ଧି ଖୋଜିବା ପାଇଁ ବହୁତ ହିଁ ବଢିଆ ଲାଗେ ପିଲେ। ସବୁ ଜିନିଷରେ ଆମେ ମାନେ ସନ୍ଧି ଖୋଜୁ ହେଲା। ତ ଏମିତି ହିଁ ପ୍ରାକ୍ଟିସ କରାଯାଏ ପିଲା। ଆକ୍ଚୁଆଲି ଏମିତି କଲେ ନା ସେ ଜିନିଷ ତମର ଯୁଗ ଯୁଗ ପାଇଁ ହେଇଗଲା ବୋଲି ଜାଣିବ ପିଲେ। ଠିକ ଅଛି। ସେମିତି ପିଲେ ପ୍ରାୟ ପିଲାଙ୍କର ଗୋଟେ କନଫ୍ୟୁଜ ଥାନ୍ତି ପିଲା, ସେମାନେ ସମାସରେ ତମେ ବୋଲି ନୁହଁ ପିଲେ, ମୁଁ ବି କନଫ୍ୟୁଜ ପିଲେ। ମୁଁ ବି କନଫ୍ୟୁଜ ପିଲେ ନୁହଁ, ମତେ ବି ଯିଏ ପଢେଇଥିଲେ ସିଏ ବି କନଫ୍ୟୁଜ ଅଛନ୍ତି ସମାସରେ। କାହିଁକି ନା ପିଲେ ସମାସ ଏମିତି ଗୋଟେ ଜିନିଷ, ସମାସରେ କିଛି ବି ହେଇପାରେ ପିଲେ। ତାହେଲେ ସେ ସବୁ ଜିନିଷ ପୁଣି ହବ କେମିତି? ତାପରେ ତା ବୋଲି ପୁଣି ସମାସର ଗୋଟେ ତ ସଲ୍ୟୁସନ ବାହାରିବ। ତ ସମାସ ତ ପୁଣି ସମସ୍ତେ ଜାଣିବା ଦରକାର। ତାର ସଲ୍ୟୁସନ କଣ ନା ପ୍ରାକ୍ଟିସ ପିଲେ। ଯୋଉ ଜିନିଷ ଦେଖିଲ ପିଲେ ତ ସେଠି ତମ ମାନେ ସମାସ କରିବା ପାଇଁ ଚେଷ୍ଟା କରିବ। ପ୍ରଥମେ କରିବ, ଭୁଲ ଭାଲ ହବ, ତାପରେ ପୁଣି ଆଉଥରେ ଚେଷ୍ଟା କରିବ, ବାରମ୍ବାର ଚେଷ୍ଟା କରିବ, ତାପରେ ଧୀରେ ଧୀରେ ପିଲେ ସମାସ ହେଇଯିବ। ଠିକ ଅଛି। ବାକି ସମସ୍ତ ମାନେ ପ୍ରାକ୍ଟିସ କରିବ, ଭୁଲ ହବ, ମତେ ପଚାରି ପାରିବ ପିଲେ। ଯଦି ମତେ ବି ନ ଆସିଲା ମନେକର ତମକୁ କହିପାରିଲିନି, ତ ମୁଁ ବି ତମମାନଙ୍କୁ ବୁଝିକିରି କହିବି। ତ ଏମିତି ପିଲେ ସବୁ ଜିନିଷ, ବ୍ୟାକରଣ ଏମିତି ଏକ ଜିନିଷ ସଂସ୍କୃତର ପିଲେ ମନେ ରଖିଥାଅ। ତମାନେ ଯେତେ ଘୋଷି ଘୋଷିକିରି ମନେ ରଖ ପିଲେ ହେଇପାରିବନି। ଯେପର୍ଯ୍ୟନ୍ତ ତମେ ସେଇ ଜିନିଷକୁ ପିଲେ ରିଅଲ ୱାର୍ଲଡ ସାଙ୍ଗରେ ତାକୁ ତମେ ମାନେ କଣ କରିନ, ଯୋଡିନ, ସେ ପର୍ଯ୍ୟନ୍ତ ବ୍ୟାକରଣ ପିଲା କେବେ ବି ପୁରା ହେଇପାରିବନି। ତ ସବୁ ଜିନିଷ ପିଲା ଏମିତି ପ୍ରାକ୍ଟିସ ଦ୍ୱାରା ହିଁ ହେଇଥାଏ। ବୁଝିଲ କି ନାଇଁ? ହେଲା ପିଲା, ସ୍କ୍ରିନ ଶୋ କରୁଛି ଏଠି ତମକୁ ନା ନାଇଁ? ଆଜ୍ଞା ସାର୍ ଆଜ୍ଞା କରୁଛି। ସାର୍। ଆଜ୍ଞା। ଗୋଟେ ମିନିଟ ପିଲେ। ଚାଲ। ତ ଆଜି ପିଲା ଆମେ ମାନେ ପଢିବା ପିଲା ଣତ୍ଵ ବିଧି ଆଉ ପିଲେ ସତ୍ଵ ବିଧି। ତ ୟା ଉପରେ ପିଲା ଆଲୋଚନା କରିବା। କିନ୍ତୁ ବ୍ୟାକରଣରେ ପିଲେ କିଛି ବି ଜିନିଷ ଅଛି ଆମକୁ ମନେ ବି ରଖିବାକୁ ପଡିବ ପିଲେ। ଏମିତି ନୁହଁ କି ମନେ ନ ରଖିଲେ ହେଇଯିବ ପିଲେ, ମନେ ବି ରଖିବାକୁ ପଡିବ। ନ ମନେ ରଖିଲେ କେମିତି କରିବା ପିଲେ? କିଛି ଜିନିଷ ମନେ ରଖିବାକୁ ପଡିବ ଆଉ ବହୁତ ସାରା ଜିନିଷ ପ୍ରାକ୍ଟିସ କରିବାକୁ ପଡିବ। ତାହେଲେ ବ୍ୟାକରଣ ପିଲେ ପୁରା କମ୍ପ୍ଲିଟ ହେଇପାରିବ। ହେଲା। ହଉ। ତ ଆମ ମାନେ ପିଲା ଣତ୍ଵ ବିଧି ସତ୍ଵ ବିଧି ତ ପିଲା ଆରମ୍ଭ କରିବା। ତ ତା ପୂର୍ବରୁ ଖାଲି ଜଷ୍ଟ ପିଲେ ତମମାନଙ୍କୁ ଆଜି ତ ଛୋଟିଆ ବିଷୟ ଅଛି, ସରିଯିବ ପିଲେ, କିଛି ଅସୁବିଧା ନାହିଁ। ତ ବହୁତ ସାରା ପିଲା ଫୋନ ଫାନ କରିକିରି ସେ ଯୋଉ ଏସ୍ ଏସ୍ ପି ପିଜିଟି ବିଷୟରେ ପିଲେ ପଚାରୁଛନ୍ତି। ତ ତା ଉପରେ ଟିକେ ଆଲୋଚନା କରିଦେବା ପିଲେ ଗୋଟେ 5-10 ମିନିଟ୍। ତାପରେ ଆମ ମାନେ ଟପିକ ଉପରକୁ ଆସିବା ପିଲେ। ହେଲା। ତ ତମମାନଙ୍କୁ ମୁଁ କହିଦବା ପାଇଁ ଚାହେଁ ପିଲା, ଆମ ମାନଙ୍କର ଓଡିଶାରେ ପିଲେ ଦି ପ୍ରକାର ପିଜିଟି ପୋଷ୍ଟ ବାହାରୁଛି। ଗୋଟେ ଜାଣିଛ ତମ ମାନେ ଏସ୍ ଏସ୍ ପି ପିଜିଟି, ଆଉ ଗୋଟେ ହଉଛି ପିଲେ କଣ ଓପିଏସ୍ସି ପିଜିଟି। ପିଜିଟି। ହେଲା। ଦି ପ୍ରକାରର ପିଲେ ପିଜିଟି ବାହାରୁଛି। ତ ଏସ୍ ଏସ୍ ପି ପିଜିଟି ଏଇଟା ତମ ମାନଙ୍କୁ ପିଲେ ଯୋଉଟା ନନ୍ ଗଭର୍ଣମେଣ୍ଟ କଲେଜରେ ପିଲେ ମିଳିବ। ଏସ୍ ଏସ୍ ପି ର ତ ସବୁ ପ୍ରାୟତଃ ନନ୍ ଗଭର୍ଣମେଣ୍ଟରେ ହିଁ ହେଇଥାଏ ପିଲେ। ଠିକ ଅଛି। ଏସ୍ ଏସ୍ ବି, ଟିଜିଟି ବି ତମ ମାନେ ଏବେ ଯୋଉ ବାହାରିବ ପିଲେ ସବୁ ନନ୍ ଗଭର୍ଣମେଣ୍ଟ ଏଡେଡ୍ ସ୍କୁଲ। ଠିକ ଅଛି। ଇଏ ବି ସେମିତି ଏଡେଡ୍ କଲେଜ, ତ ଏଇ ଟାଇପରେ ବାହାରିବ। ତ ଏ ଜାଗାରେ ପିଲେ ସ୍କୁଲ ଅଥବା କଲେଜ ଏମାନେ ଏଡେଡ୍ ହେଇଥାନ୍ତି। କିନ୍ତୁ ତମମାନେ ଯୋଉ ଚାକିରି ପାଇବ ତମମାନେ ଏଡେଡ୍ ନୁହଁ ପିଲେ, ତମମାନେ ଗଭର୍ଣମେଣ୍ଟ ଟିଚର। ବୁଝି ହେଲା କି ନାଇଁ? ଆଉ ବାକି ଯୋଉ ପିଲା ରହିଲା ଓପିଏସ୍ସି ପିଜିଟି, ତ ଏଇଟା ହଉଛି ଫୁଲି ଗଭର୍ଣମେଣ୍ଟ ପିଲେ। ହେଲା। ତ ଓପିଏସ୍ସି ପିଜିଟି ଯୋଉଟା କି ତମମାନଙ୍କୁ ଏବେ ଯୋଉ ସ୍କୁଲ ଗୁଡାକ ସବୁ ପିଲେ କଣ ହେଇଯାଉଛି ଜାଣିଥିବ ପିଲେ ତମମାନେ, ପ୍ରାୟ ଜାଗାରେ ପିଲେ ସବୁ ସ୍କୁଲ ମର୍ଜ ହେଇଯାଉନି, +2 ପିଲା ଆଡ ହେଇଯାଉଛି ନା ନାଇଁ? ବହୁତ ସାରା ଜାଗାରେ ପିଲେ ଏମିତିକା ହେଲେଣି ମଧ୍ୟ ପିଲେ। ହେଲା। ଆମର ମଧ୍ୟ ଏଲଟିଆର ର ଗୋଟେ ପିଲାଟିଏ ପିଲେ ପାଇଥିଲା, ରଶ୍ମିତା ସାହୁ ବୋଲି ତାର ନାଁଟେ ପିଲେ।
ଯାଜପୁର କି ତାଙ୍କ ଘର କୁଆଡେ ପିଲେ, ସିଏ ଆମର ଏଠି ଗଞ୍ଜାମରେ ପିଲେ ଚାକିରି ପାଇଛି, ମୋରି ପାଖାପାଖି ସ୍କୁଲରେ ପିଲେ ପାଇଛି ସେ, ତ ସିଏ ବର୍ତ୍ତମାନ ଯୋଉ ସ୍କୁଲରେ ପାଇଛି ସେଇଠି ମଧ୍ୟ ପିଲେ +2 ସେ ସ୍କୁଲରେ ମଧ୍ୟ ଅଛି ପିଲେ। ତ ସେଇ ଟାଇପର ଯୋଉ ସ୍କୁଲ ହେଇଗଲା ପିଲେ, ତ ସେଗୁଡାକ ସବୁ ପିଲେ ଓପିଏସସି ପିଜିଟି ଦ୍ୱାରା ତାର ପିଲେ କରାଯିବ, ସେଗୁଡାକ ଏସଏସପି ପିଜିଟି ରେ ଯିବନି, ସେଗୁଡାକ ଓପିଏସସି ପିଜିଟି ରେ ଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ପିଲେ କୌଣସି ବି ସ୍କୁଲରେ ଓପିଏସସି ପିଜିଟି ସାଂସ୍କ୍ରିଟ ପିଲେ ପର୍ଯ୍ୟନ୍ତ ବାହାରିନି ପିଲେ, କିନ୍ତୁ ଇନ ଫ୍ୟୁଚର ପିଲେ ବାହାରିବ ହେଲା। ଓପିଏସସି ପିଜିଟି ସାଂସ୍କ୍ରିଟ ଯୋଉ ବାହାରିଛି ସେଗୁଡା ସବୁ କେବଳ ସେ କଲେଜ ଗୁଡାକରେ ହିଁ ଦେଇଛି ପିଲେ। ଓପିଏସସି ପିଜିଟି ସାଂସ୍କ୍ରିଟ 2 ଥର ବାହାରିଲେଣି, ଥରେ ମାର୍କ ବେସିସରେ ହେଇଥିଲା ଆଉ ଏଥରକ ପିଲେ ପରୀକ୍ଷା ହେଇଥିଲା, ତ 2 ଥର ଯାକ ସବୁ କଲେଜରେ ଦେଇଛି ପିଲେ, ଯେମିତି ଏସଏସ୍ କଲେଜ ହେଇଗଲା। ଜଣେ ଡିଷ୍ଟାନ୍ସ ପିଜି କଲେ ହଁ ମୁଁ କହୁଛି ଆସ୍ତେ ଆସ୍ତେ ମୁଁ ଧୀରେ ଧୀରେ ଟପିକ ଉପରକୁ ଯିବି, ଠିକ ଅଛି, ତାପରେ ମତେ କହିବ ଯଦି କିଛି ଅବୁଝା ରହିଲା, ବୁଝିହେଲା। ତ ଏମିତି ହେଇକିରି ପିଲେ 2 ପ୍ରକାରର ପିଜିଟି ଆମର ରହୁଛି, ଆଉ ଅଧିକାଂଶ ତଥାପି ପିଜିଟି ପୋଷ୍ଟ ପିଲେ ଏସଏସପି ପିଜିଟି ର ବର୍ତ୍ତମାନ ରିସେଣ୍ଟ ଯୋଉ ଆଶା ଅଛି ପିଲା ଆମର ବାହାରିବ, କେବେ ବାହାରିବ ସେ ଟପିକ ଉପରକୁ ଯିବାନି, କାହିଁକି ନା ବଡ କଣ୍ଟ୍ରୋଭର୍ସି ପିଲେ କ୍ରିଏଟ ହେଇଯିବ ସେ ଟପିକ ଉପରେ, ତ ତା ଉପରକୁ ଯିବାନି, କିନ୍ତୁ ବାହାରିବ ଏଇଟା ସୁନିଶ୍ଚିତ ପିଲେ ହେଲା। ତ ଯୋଉଟା ବାହାରିବ ଓପିଏସସି ପିଜିଟି ତ ଏବେ ବାହାରିବାର ନାହିଁ ଚାନ୍ସ, କାହିଁକି ନା ଏବେ ଯେହେତୁ ସବୁ କିଛି ଦେଇଦେଇଛି, ଏସଏସପି ପିଜିଟି ପିଲେ ରିସେଣ୍ଟରେ ପିଲେ ବାହାରିବାର ଅଛି ପିଲେ ହେଲା। ତେବେ ସେ ଯୋଉ ପିଜିଟି ର ପିଲେ କଥା ବୁଝିଗଲ, ଏସଏସପି ପିଜିଟି କଣ, ଓପିଏସସି ପିଜିଟି କଣ, ୟା ଉପରେ ଆଉ କାହାର କିଛି ସନ୍ଦେହ ନଥିବ ପିଲେ, ଦିଟା ଯାକ ଜିନିଷ। ଏସଏସପି ପିଜିଟି ରେ ତୁମେ ଯୋଉ କଲେଜରେ ରହିବ ସେ ହଉଛି ନନ୍ ଗଭର୍ଣ୍ଣମେଣ୍ଟ ବା ଏଡେଡ୍, ଓପିଏସସି ପିଜିଟି ରେ ତୁମେ ଯୋଉ କଲେଜରେ ରହିବ ବା ସ୍କୁଲରେ ରହିବ ସେ ହଉଛି ପିଲେ କଣ, ଫୁଲି ଗଭର୍ଣ୍ଣମେଣ୍ଟ ହେଲା, ଫୁଲି ଗଭର୍ଣ୍ଣମେଣ୍ଟ ହେଇଥାଏ ପିଲେ। ଏ ହେଲା 2 ପ୍ରକାର ପିଲେ ପିଜିଟି ର କଥା। ତାପରେ ଆମର ଯୋଉ ରହିଛି ପିଲା ପିଜିଟି ରେ ପ୍ରାୟ ପିଲାମାନଙ୍କର ପିଲା କନଫ୍ୟୁଜନ କଣ କି ଏଥିରେ ନେଟ ଦରକାର କି ନାଇଁ ପିଲେ, ତ ଏଥିରେ ପିଲେ କୌଣସି ପ୍ରକାର ନେଟ ର ପିଲା ଆବଶ୍ୟକତା ଏଥିରେ ନାହିଁ ପିଲେ। ଏଥିରେ ତୁମକୁ କେବଳ କଣ କରିବାକୁ ପଡିଥିବ, ବିଏଡ କରିଥିବ ବା ଯୋଉ ଶିକ୍ଷା ଶାସ୍ତ୍ରୀ କରିଥିବ ହେଲା, ବିଏଡ କଲେ ବି ଚଳିବ ପିଲେ, ଯୋଉମାନେ ଯୋଉ ଆନ୍ଧ୍ରା ବିଏଡ ବି କରିଛନ୍ତି ପିଲେ ସାଂସ୍କ୍ରିଟ ରେ ତାଙ୍କର ଅଛି ଅପସନାଲ, କିନ୍ତୁ ଆନ୍ଧ୍ରା ବିଏଡ କରୁଛନ୍ତି ତ ସେମାନଙ୍କର ବି ଚଳିବ ପିଲେ। ତା ସହିତ ତମମାନଙ୍କର ପିଲେ ପୋଷ୍ଟ ଗ୍ରାଜୁଏସନ ଥିବାର ପିଲା ଅଛି, କୋଉଥିରେ ପୋଷ୍ଟ ଗ୍ରାଜୁଏସନ, ପର୍ଟିକୁଲାର ଟପିକ ରେ, ନୁହଁ କି ତମ ମାନେ ବିଏଡ ସାଂସ୍କ୍ରିଟ କରିଥିବ ପିଜି କରିଥିବ ଓଡିଆରେ, ତୁମେ କହିବ ମୁଁ ପିଜିଟି ସାଂସ୍କ୍ରିଟ ରେ ପକେଇବି, ହେଇପାରିବ ନାଇଁ ପିଲେ। ତ ପିଜି ଟା ତମର ସେଇ ସବଜେକ୍ଟରେ ପିଲେ ହେଇଥିବାର ଅଛି, ତୁମେ ଯୋଉ ପିଜିଟି ପାଇଁ ଆପ୍ଲାଏ କରୁଛ, ଯେମିତିକି ଆମେ ସାଂସ୍କ୍ରିଟ କଥା କହୁଛେ ପିଲେ, ତ ତମମାନଙ୍କର ପିଜି ମଧ୍ୟ ସାଂସ୍କ୍ରିଟ ରେ ହେଇଥିବାର ଅଛି। ତେଣିକି ସେଇ ଯୋଉ ପିଜି ପିଲେ ତମେ ରେଗୁଲାର ମୋଡ ରେ କରିଥାଅ କି ଡିଷ୍ଟାନ୍ସ ମୋଡ ରେ କରିଥାଅ, କୌଣସି ଫରକ ପଡିବନି ପିଲେ, ବୁଝିହେଲା, କୌଣସି ଫରକ ପଡିବନି। ଆଉ ବାକି ତୁମେ ସେ ପିଜି ପିଲେ ମାନେ ନର୍ମାଲି ଏମଏନି ସାଂସ୍କ୍ରିଟ କରିଥାଅ କି ପିଲା ଆଚାର୍ଯ୍ୟ କରିଥାଅ, ଟ୍ରାଡିସନାଲ ପିଲା ଆଚାର୍ଯ୍ୟ କରିଥାଅ, ତ ତାକୁ ବି ଗ୍ରହଣ ହବ ପିଲେ। ଆଚାର୍ଯ୍ୟ ମଧ୍ୟ ଏନି ସବଜେକ୍ଟରେ ପିଲେ ତାକୁ ମଧ୍ୟ ପିଲେ ଗ୍ରହଣ କରାଯିବ, ବୁଝିହେଲା। ତ ବାସ୍ ଏତିକି ହିଁ ଦରକାର ପିଲେ କ୍ୱାଲିଫିକେସନ ପିଜିଟି ପାଇଁ, ଆଉ କିଛି ଦରକାର ନାହିଁ। ବିଏଡ କରିଥିବ ପିଜି କରିଥିବ, ସାର୍ ହୁଁ ଓଏସଓୟୁ ପିଜି ହେଇଯିବ ନା ସଂସ୍କୃତ ଟା? ହଁ ମୁଁ କହିଲି ପରା ଝିଅ, ତମେ ରେଗୁଲାର କର କି ଡିଷ୍ଟାନ୍ସ ରେ କର, ଆଉ ଡିଷ୍ଟାନ୍ସ ରେ ତ ବହୁତ ସାରା ଅଛି, ତମେ କୋଉଠି ବି କରିଥାଅ, ମାନେ ଓସୁରେ କରିଥାଅ କି ଇଗ୍ନୋରେ କରିଥାଅ, କୋଉଠି ବି କରିଥାଅ ହେଲା। ଆଜ୍ଞା ସାର୍। ହୁଁ କୋଉଠି ବି କରିଥାଅ ପିଲା, କୌଣସି ଫରକ ପଡିବନି। ବାକି ତମମାନଙ୍କ ପାଖରେ ପିଜି ସାର୍ଟିଫିକେଟ ଥିବାର ଅଛି, ସାର୍ଟିଫିକେଟ ହଉ ଅଥବା ତମମାନଙ୍କ ପାଖରେ କଣ ପିଲେ ସାର୍ଟିଫିକେଟ ତ ସହଜେ ମିଳୁନି, ଆମକୁ କଣ ଦେଇ ଦଉଛନ୍ତି ପିଲେ, କଣ ସେଟାକୁ କହୁଛି, ପ୍ରୋଭିଜନାଲ ପ୍ରୋଭିଜନାଲ ସାର୍ଟିଫିକେଟ ହେଲା। ତ କିଛି ବି ହେଇଥାଉ ନା କାହିଁକି, ତମ ପାଖରେ ରେଜଲ୍ଟ ବାସ୍ ବାହାରି ଯାଇଥିବାର ଅଛି ପିଲେ, ତୁମେ ତୁମର ମାର୍କ ଜାଣିଥିବାର ଅଛି କି ହଁ ମୋର ପିଜିରେ ଏତିକି ମାର୍କ ଅଛି, ବାସ୍ ଏଇଟା ତୁମକୁ ଜଣାଥିବାର ଅଛି, ଆଉ ବାକି ସବୁ ଜିନିଷ ପିଲେ ଆଡଜଷ୍ଟ ହେଇଯିବ, ବୁଝିଲା। ତ ବିଏଡ ମଧ୍ୟ ତମମାନଙ୍କର କମ୍ପ୍ଲିଟ ହେଇଥିବାର ଅଛି, ପିଜି ମଧ୍ୟ କମ୍ପ୍ଲିଟ ହେଇଥିବାର ଅଛି, ଆଉ ତୁମେ ପିଜି ସେକେଣ୍ଡ ଇୟରରେ ଥିବ ଥାଇକିରି ପକେଇ ପାରିବ ନାହିଁ ହେଲା। ତ ତୁମର ପିଲେ ରେଜଲ୍ଟ ତୁମକୁ ଜଣାଥିବାର ଅଛି ପିଲେ, ବୁଝିହେଲା। ଆଉ ବାକି ସାର୍ଟିଫିକେଟ ତମକୁ ଧୀରେ ଧୀରେ ହେଇଯିବ, ମିଳିଯିବ, ସେଇଟା କିଛି ଅସୁବିଧା ନାହିଁ ପିଲେ। କିଛି ନହେଲେ ପ୍ରୋଭିଜନାଲ ତ ତମକୁ ରାତାରାତି ମଧ୍ୟ ମିଳିଯିବ, ତ ସେଗୁଡାକରେ କିଛି ପ୍ରୋବ୍ଲେମ ହୁଏନି ପିଲେ କୌଣସି ଜାଗାରେ କେବେ ହେଲେ ହେଲା। ବାକି ତୁମର ରେଜଲ୍ଟ, କାହିଁକି ନା ରେଜଲ୍ଟ ପବ୍ଲିଶ ହେଇଗଲା ପରେ ତମମାନେ ପ୍ରେସର ପକେଇକିରି ପ୍ରୋଭିଜନାଲ ପିଲେ ଆଣିପାରିବ, ମନେକର ରେଜଲ୍ଟ ଆଜି ବାହାରିଲା ନା, ତୁମେ 4-5 ଦିନ ପରେ ମଧ୍ୟ ଯାଇକିରି ପ୍ରୋଭିଜନାଲ ଆଣିପାରିବ ପିଲେ, କୌଣସି ଅସୁବିଧା ହବନି ହେଲା, ପ୍ରୋଭିଜନାଲ ତ ମିଳି ହିଁ ଯିବ। ଆଉ ବାକି ପ୍ରୋଭିଜନାଲ ପିଲେ ତୁମର ଯୁଗ ଯୁଗ ଚାକିରି କଲେ ମଧ୍ୟ କିଛି ଆସିବ ଅସୁବିଧା ହବନି, ସାର୍ଟିଫିକେଟର କିଛି ଆବଶ୍ୟକତା ହିଁ ନାହିଁ ପିଲେ। ମୋ ୱାଇଫ ପିଲା ଆଜି ପର୍ଯ୍ୟନ୍ତ ପ୍ରୋଭିଜନାଲ ହିଁ ଚାକିରି କରିଛି, ତାର ସାର୍ଟିଫିକେଟ ସେ ଆଣିନି କି ସଦାଶିବ ଯାଇନି କି ସଦାଶିବର ପିଲେ ସାର୍ଟିଫିକେଟ ସେ ପର୍ଯ୍ୟନ୍ତ ଆଣିନି, ତ କିଛି ଅସୁବିଧା ନାହିଁ, ତ କିଛି ପ୍ରୋବ୍ଲେମ ହବନି ଏଗୁଡାକରେ ହେଲା।
ଖାଲି ରେଜଲ୍ଟ ବାହାରି ଗଲେ ପକେଇ ହବ। हाँ रेजल्ट बाहर जाइथिबार अछि पिले तुमको मार्क तुमको जणा थिबार अछि मोर एतिकी मार्क अछि बोली पिले मार्क न हले पिले हे परिबो नाही मार्क तुमको जणा थिबार अछि जे मन तार डेट पिले देखिगिरी तो सेथि पई जो पिला माने पिले वर्तमान पीजी करि सारिछ बीएड सेकंड ईयर रे अछ ठीक अछि ठीक है सुनि दियो पिले जो माने पीजी करि सारिछ बीएड सेकंड ईयर रे अछ ହେଲା ଯୋଉମାନେ ପିଲେ ପିଜି କରି ସାରିଛ ଆଉ ବିଏଡ୍ ସେକେଣ୍ଡ ଇୟର ରେ ଅଛ ସେମାନେ ଖୁସି ଖୁସି ପକେଇ ପାରିବ ପିଲେ କାହିଁକି ନା ପୋଷ୍ଟ ବାହାରିଲା ବେଳକୁ ତୁମର ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଯାଇଥିବ ପିଲେ ନୋ ଡାଉଟ ଏଥିରେ କୌଣସି ପ୍ରକାର ଡାଉଟ ନାହିଁ ଅଥବା ଯୋଉମାନେ ବିଏଡ୍ କରି ସାରିଛ ପିଜି ସେକେଣ୍ଡ ଇୟର ରେ ଅଛ ସେମାନେ ମଧ୍ୟ ପିଲେ ବିନା ସନ୍ଦେହରେ ପକେଇ ପାରିବ କାହିଁକିନା ସେମାନଙ୍କର ପିଲେ ପରୀକ୍ଷା ସରିକି ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଯାଇଥିବ ବୁଝିଲା କିନ୍ତୁ ଯୋଉମାନେ ପିଲେ ବିଏଡ୍ ସାରିକି ପିଜି ଫାର୍ଷ୍ଟ ଇୟର ରେ ଥିବ ସେମାନଙ୍କ ପାଇଁ ଟିକେ ଚାନ୍ସ ପିଲେ କମ ରହିବ ଅଥବା ଯୋଉମାନେ ପିଜି ସାରିକି ବିଏଡ୍ ଫାର୍ଷ୍ଟ ଇୟର ରେ ଥିବ ସେମାନଙ୍କ ପାଇଁ ମଧ୍ୟ ପିଲେ ଚାନ୍ସ କମ ରହିବ ହେଲା କିନ୍ତୁ ଯୋଉମାନେ ବର୍ତ୍ତମାନ ଲାଷ୍ଟ ଇୟର ରେ ଅଛ ସେମାନେ ଆରାମସେ ପକେଇ ପାରିବ ତାଙ୍କ ବେଳକୁ ସବୁ କିଛି ପିଲେ ସରି ଯାଇଥିବ ବୁଝିଗଲା ପିଲେ ତ ଏଥର କିଛି କନଫ୍ୟୁଜନ ନାହିଁ ପିଲେ ଏତିକି ଭିତରେ ତ ନେଟ ର କୌଣସି ଆବଶ୍ୟକତା ପିଲେ ପିଜିଟି ପାଇଁ ନାହିଁ ପିଲେ ନେଟ ଇଜ ନॉट मैंडेटरी फॉर पीजीटी नेट ର ପିଲେ କୌଣସି ଅତ୍ୟାବଶ୍ୟକ ପିଲେ ନାହିଁ ପିଜିଟି ପାଇଁ ବୁଝିଲା ଆରେ ଏତିକି ପିଲା କାହାର କିଛି ଡାଉଟ ନାହିଁ ତ ସନ୍ଦେହ ନାହିଁ ତ ଏବେ ପୁରା ସାର୍ ଆନ୍ଧ୍ରା ବିଏଡ୍ ହେଇଥିଲେ ହେଇପାରିବ। ହଁ ଯୋଉ ବିଏଡ୍ ଯାଇପାରିଲେ ହେଇଯାଏ କିଛି ଅସୁବିଧା ନାହିଁ ହେଲା ବାକି ତୁମର ସେ ଆଜ୍ଞା ବିଏଡ୍ ଟା କଣ ଆଜ୍ଞା ସାର୍ ହେଇଥିବାର ଅଛି ନା ପିଲେ ଏନସିଟି ଦ୍ୱାରା ପିଲେ ରେକଗ୍ନାଇଜ ହେଇଥିବାର ଅଛି ହେଲା ଆଜ୍ଞା हाँ ଆଜ୍ଞା ସାର୍ एनसीटी अप्रूव्ड ହେଇଥିବାର ଅଛି ତ ହେଇପାରିବ ହେଲା ବୁଝିଲା ସାର୍ ପିଲେ ସାର୍ ପରସେଣ୍ଟେଜ କେତେ ଦରକାର କହୁଛନ୍ତି ବିଇଡି ଆଉ ପିଜି ପାଇଁ ହଁ ୟା ପାଇଁ ଯୋଉ ପରସେଣ୍ଟେଜ ପିଲା କହୁଛନ୍ତି ତ ମାନେ ଜଷ୍ଟ ଟିକେ ଯଦି ପିଲା ଆଡଭର୍ଟାଇଜମେଣ୍ଟ ର ଯୋଉ ବାହାରିଥିଲା ପ୍ରିଭିୟସ ଏଟା ଏବେ ଭାବି ଦଉନି ପିଲେ ପୁଣି ପ୍ରୋବ୍ଲେମ ହେଇଯିବ ଏଟା ପ୍ରିଭିୟସ ର ପିଲେ ହେଲା ତ ସେଥିରେ ତମାନେ ପରସେଣ୍ଟେଜ ଟା ଏଇଥିରେ ପିଲେ ଦେଖିପାରିବ ପିଲେ ଠିକ ଅଛି ତ 50% ହିଁ ତ ହେଇଥିବ ହିଁ ପିଲେ ମୋର ଯେତିକି ମନେ ପଡୁଛି ଏଜ ତ ପିଲେ 21 ସେ ଦେଇଛି ଏଠି ଠିକ ଅଛି ତ ବାକି ଯୋଉମାନେ ବିଏଡ୍ ପିଜି କରିସାରିଥିବେ ସେମାନେ କଣ 21 ନ ହଉଛି କି ପିଲା ବୟସ ଯୋଉ 38 ଦେଇଛି ତ ଏଇଟା ଚେଞ୍ଜ ହେଇଯିବ ପିଲେ ୟା ପାଇଁ କିଛି ଅସୁବିଧା ନାହିଁ ପିଲେ ଏଇଟା ନିହାତି ଭାବରେ ତମମାନଙ୍କ କ୍ଷେତ୍ର ଚେଞ୍ଜ ହେଇକି 38 ଟା ପିଲେ କେତେ ହେଇଯିବ 42 ପିଲେ ହେଇଯିବ ଏପ୍ରିଲ 42 ହେଲା 42 ସିଓର ହବ ହଁ ପିଲେ ଏବେ ଯୋଉ 42 ଯେବେ ଯୋଉ ନୋଟିଫିକେଶନ ଆସିବ 42 ପିଲେ ସିଓର ହବ ହେଲା ଏଥିରେ କି नो डाउट ବୁଝିଗଲା ପିଲେ ତ ସେଥିପାଇଁ ସେ କହୁଛି କି ତମମାନଙ୍କର ପିଲେ ମାଷ୍ଟର ଡିଗ୍ରୀ ହେଇଥିବାର ଅଛି ଏମଏ ସେଥିରେ ତମେ ନିହାତି ଭାବରେ କେତେ ପରସେଣ୍ଟ ରଖିଥିବ 50% ଆଉ ତ ଏମିତି ତ ପିଲା କେହି ତ ପିଜି ପିଲା ନଥିବ କି ଯାହାର 50% ତଳକୁ କମ ମାର୍କ ଥିବ ନା ନାଇଁ ପିଜିରେ ତ ସମସ୍ତଙ୍କର ହିଁ ତ 50 ଏଭବ ସମସ୍ତଙ୍କର ହିଁ ଥିବ ସେଇଆ କି ନାଇଁ 50% ତଳକୁ କାହାର ଆଜ୍ଞା ବି ସାର୍ ମାର୍କ ନଥିବ ପିଲେ ଆଉ ତା ସହିତ ପିଲେ ବିଏଡ୍ ତୁମର ଆଜ୍ଞା ହେଇଥିବାର ଅଛି ହେଲା ତ ବିଏଡ୍ ପାଇଁ ସେ କୌଣସି ପ୍ରକାର ଏଠି ମାର୍କ ପିଲେ ମେନସନ କରିନି କାହିଁକି ନା ବିଏଡ୍ ରେ ତ ସମସ୍ତେ ଭଲ ମାର୍କ ରଖିଥାନ୍ତି ସେଥିପାଇଁ ବିଏଡ୍ ର ପିଲେ କୌଣସି ପ୍ରକାର ମାର୍କିଂ ସିଷ୍ଟମ ସେ କରିନାହିଁ ତାପରେ ପିଲେ ଆଉ ଗୋଟେ କଥା ହଉଛି କଣ ନା ଏଇ ଯୋଉଟା ପିଲେ ତାର ମେଥଡ ଅଫ ସିଲେକ୍ସନ ଟା ଟିକେ ନାକୁ ଜାଣିଥାଅ ପିଲେ ହେଲା କେମିତି ତାର ସିଲେକ୍ସନ ହୁଏ ପିଲେ ମୁଁ କହିଦଉଛି ପିଲେ ଏଥିରେ ତମର 100ଟା ପ୍ରଶ୍ନ ଆସିବ ରିଟେନ ଟେଷ୍ଟ ପିଲେ ଗୋଲ ବୁଲେଇବା ୟାର କମ୍ପ୍ୟୁଟର ନାହିଁ ହେଲା ଗୋଲ ବୁଲେଇବ ଓଏମଆର ରେ ପିଲେ ହବ ତ 100ଟା କ୍ୱେଶ୍ଚିନ୍ ଆଉ ମାର୍କ ହଉଛି ପିଲେ କେତେ 150 ମାର୍କ ହେଲା ତ 150 ମାର୍କ ତା ସହିତ ପିଲେ କ୍ୟାରିୟର ଆସେସମେଣ୍ଟ ହଉଛି 50 ମାର୍କ ତ ଟୋଟାଲ ପିଲେ ତମର 200 ରୁ ପିଲେ କେତେ ମାର୍କ ରହିଲା ସେଇଟା ହବ ପିଲେ ହିସାବ ତୁମର 200 ରୁ କେତେ ରହିଲା 150 ରୁ କେତେ ରହିଲା ନୁହ ପିଲେ ତୁମର 200 ରୁ କେତେ ମାର୍କ ସେଇ ହିସାବରେ ତମର ସିଲେକ୍ସନ ପିଲେ ହବ ବୁଝିଲା ତ ଇଏ ଯୋଉ ପିଲେ କ୍ୟାରିୟର 50 ମାର୍କ ତାକୁ ସେ ଡିଭାଇଡ କରିଦେଇଛି ତ ଏଥିରେ ତମେ ଏବେ ବି ଚାହିଁଲେ ତମର ମାର୍କ ତମେ ହିସାବ କରିପାରିବ ଯୋଉମାନେ ମାଟ୍ରିକ ରେ ପିଲେ ଫାର୍ଷ୍ଟ ଡିଭିଜନ ପାସ୍ କରିଥିବେ ତାଙ୍କୁ ମିଳିଲା ପୁରା 5 ମାର୍କ सेकेंड डिवीजन हेले 4 मार्क आउ थर्ड डिवीजन हेले 3 मार्क हैला परसेंटेज की दरकार नहीं खाली फर्स्ट डिवीजन सेकंड डिवीजन थर्ड डिवीजन प्लस 2 रे मध्ये एग्जैक्टली सही पिले त 5 4 3 हैला किंतु बैचलर रे पिले कोन ना बैचलर रे तमे जदी फर्स्ट डिवीजन पाइछ 8 मार्क मिलिबो किंतु जदी विथ डिस्टिंक्शन ताहले तुमको मिल जिवो केते मार्क 8 + 2 10 मार्क हैला 10 मार्क आ बाकी सेकंड डिवीजन हेले 7 मार्क थर्ड डिवीजन हेले पिले 6 मार्क हैला
ଆଉ ବାକି ଯୋଉ ରହିଲା ପିଲେ ପୋଷ୍ଟ ଗ୍ରାଜୁଏସନ ଆଉ ବିଏଡ ଏଇଥିରେ ଟିକେ ନାକୁ ଅଧିକ ମାର୍କ ଥାଏ ପିଲେ କେତେ କେତେ ମାର୍କ ଥାଏ ନା ପିଲେ 15 ମାର୍କ ଥାଏ ଆଉ ସେ 15 ମାର୍କରୁ ହିସାବ ହବ ତୁମର ପରସେଣ୍ଟେଜ ହିସାବ ହବ ମନେକର ମୁଁ କହିଦଉଛି ପିଲେ ଜଣକର ଅଛି ପିଲେ ପିଜି ରେ 60% ତାହେଲେ ତାକୁ କେତେ ମାର୍କ ମିଳିବ ନା 60 ହେଲା ତାକୁ ପିଲେ କଣ କରୁଛନ୍ତି ସିଏ ସରି ଏମିତି ହିସାବ ହବ ପିଲେ ଯଦି 100 ରୁ ହଉଛି 15 ତାହେଲେ 60 ରୁ କେତେ ତ ଏଇଭଳିଆ ହିସାବଟା ପିଲେ ହବ ତ 0 0 ପିଲେ କଟିଲା ଇଏ ପିଲେ 5 ରେ କାଟିଲେ 3 5 ରେ କାଟିଲେ 2 ୟାକୁ 2 ରେ କାଟିଲେ ପିଲେ କେତେ ହେଲା ନା 3 ତ କେତେ ମାର୍କ ହେଲା ପିଲେ 9 ମାର୍କ ତ ଯାହାର 60% ଥିବ ନା ତାକୁ ପିଲେ ପିଜି ରେ ମିଳିବ କେତେ ମାର୍କ 9 ମାର୍କ ମିଳିବ ତ ସେଇ ହିସାବରେ ପିଲେ ତମେ ତମର ହିସାବ କରିପାରିବ ବିଏଡ ରେ ମଧ୍ୟ ଏକ୍ଜାକ୍ଟଲି ସେଇଆ ଜଣଙ୍କର ବିଏଡ ରେ ଅଛି 80% ତାହେଲେ ଲେଖିଦବ ପିଲେ ସରି ତଳେ ରହିବ 100 ଉପରେ ରହିବ ପିଲେ 15 ଗୁଣନ 80 ବାସ୍ ହେଇଗଲା ପିଲେ ଏଇଭଳିଆ ପିଲେ ହିସାବ ହିଁ କରାହଉଛି 5 ରେ କାଟିଲେ 3 5 ରେ କାଟିଲେ ପିଲେ 2 ୟାକୁ କାଟିଲେ ପିଲେ 4 4 ତିରିକି 12 ତାହେଲେ ତାର ବିଏଡ ରେ ରହିଲା କେତେ ମାର୍କ 12 ମାର୍କ ତ ସେଇ ହିସାବରେ ତମର କ୍ୟାରିୟର ଆସେସମେଣ୍ଟ ତମେ ନିଜେ ମଧ୍ୟ ପିଲେ କରିପାରିବ କି ମୋର 50 ରୁ କେତେ ମାର୍କ ହଉଛି ହେଲା ଆଉ ଯାହାର ପିଲା 50 ରୁ ଦେଖୁଛ ମୋର କମ ମାର୍କ ହଉଛି ତ ସେମାନେ ନିହାତି ଭାବରେ ଚେଷ୍ଟା କରିବା ଦରକାର ମୁଁ ଏ 150 ରୁ କେମିତି ଅଧିକ ମାର୍କ ରଖିବି ବୁଝି ହଉଛି ତ ଏହି ହିସାବରେ ପିଲା ତମ ମାନେ ଟାର୍ଗେଟ କରିକିରି ଆଗକୁ ପିଲା ବଢି ପାରିବ ହଉ ତ ବୁଝିଗଲା ତ ପିଲା ନା ଆଉ କିଛି ଅସୁବିଧା ନାହିଁ ତ ଆଉ କାହାର କିଛି ସନ୍ଦେହ ସାର୍ ନଥିବ ନେଗେଟିଭ ମାର୍କ ଅଛି ହଁ ନେଗେଟିଭ ସାର୍ 0 ନେଗେଟିଭ 0.5 କଟିବ ଗୋଟେ ଭୁଲ ହେଲେ 0.5 স্যার ইন্টারভিউ হয়নি কি এইଥିରେ তিনটাକୁ ভাবা ভাবা হেসি না ହୁଏ বলছেন স্যার ନାଇଁ ନାଇଁ ଆଉ କିଛି ନାହିଁ ପିଲା ବାସ୍ ଏତିକି ତମେ 200 ରୁ କେତେ ରହିଲା ବାସ୍ ସରିଗଲା ପିଲା ତମର ଆଉ କୁଆଡେ ଯିବାର ନାହିଁ ହେଲା ଡାଇରେକ୍ଟ ସିଲେକ୍ସନ ହେଲା କିଛି ଭାଇବା ଇଣ୍ଟରଭ୍ୟୁ କିଛି ସାର୍ ନାହିଁ ଫିଲ୍ମ ବି ଅଛି କି ସାର୍ କିଛି ସାର୍ ନାହିଁ ଝିଅ ଫିଲ୍ମ ପ୍ରିଲିମ ବି ନାହିଁ ଝିଅ ଗୋଟିଏ ତ ତମକୁ କହିଲି ଝିଅ 150 200 ବାସ୍ ଆଉ କିଛି ନାହିଁ ପିଲା ତମେ 200 ରୁ ହିଁ ଯାହା ରଖିଲ ତୁମର ସେଇଟା ହିଁ ନିର୍ଦ୍ଧାରଣ କରିବ ତୁମେ ଚାକିରି କରିବ କି ନାହିଁ ହେଲା ଆଉ କିଛି ନାହିଁ ଆକୁ ଛାଡିଦେଲା ପରେ ସାର୍ ଏଇ ଯୋଉ ନୋଟିଫିକେସନ ଆସିଥିଲା ଏଇର ପୋଷ୍ଟ କେତେ ଅଛି ଉଁ ଗୋଟେ ଭୁଲ ହେଲେ ତ ଗୋଟେ ମାର୍କ କଟିବ ଗୋଟେ ବୁଝିଲେ ଅଧା ମାର୍କ ମାନେ 0.5 କଟିବ ଝିଅ ହେଲା 0.5 କଟିବ ସାର୍ ଏବେ କେତେ କଟ ଅଫ୍ ଯାଇଥିଲା ସାର୍ କଟଅଫ ପିଲେ ମୁଁ ଆର କହିଦଉଛି କଟଅଫ ତମ ମାନେ ପିଲେ ମାନେ ବହୁତ ହିଁ କଟଅଫ ଯାଉଛି ପିଲେ କଟଅଫ ର ମାନେ ଏତେ କଟଅଫ କେବେ କୋଉଥିରେ ଯାଇନି ପିଲେ କାହିଁକି ନା ଯେହେତୁ ସିଟ୍ ବହୁତ କମ ଥାଏ ଆଉ ପିଲା ବହୁତ ଟିକେ ଅଧିକ ଥାଆନ୍ତି ତ ସେଥିପାଇଁ କଟଅଫ ପିଲେ ବହୁତ ଯାଏ ମାନେ ମୁଁ କହିପାରିବି ତମମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେଇହବ ପିଲେ କି 200 ରୁ ତମମାନେ ଯଦି ପିଲେ 170 ବି ନୁହଁ ପିଲେ 170 ବି ହଉନି 180 ବୋଲି ଧରିକି ଚାଲ ପିଲେ ହେଲା 180 ପିଲେ ମାନେ 200 କଥା ମୁଁ କହୁଛି ପିଲେ ଯଦି 180 ରଖୁଛ ତାହେଲେ ତ ସିଓର ହିଁ ହେଇଯିବ ପିଲେ ହେଲା କାହିଁକି ନା ବୋଧେ ଆରଥରକ 177 ନା 176 ପିଲେ ଏମିତି ହିଁ ଯାଇଥିଲା କଟଅଫ ପିଲେ ହେଲା ୟୁଆର ପିଲେ ଯାଇଥିଲା ଏତିକି ଆଉ ବାକି ଏସିବିସି ତ ତାଠୁ ଅଳ୍ପ ଟିକେ କମ ଏସିବିସି ୟୁଆର ଭିତରେ ଏତେ ହିଁ ଫରକ ହୁଏନି ବାକି ଏସି ଏସଟି ଟିକେ କମ ଯାଇଥିଲା ପିଲେ ହେଲା ସାର୍ ଆଗ ଥର ପୋଷ୍ଟ କେତେ ଯାଇଥିଲା ଆଗ ଥର ପୋଷ୍ଟ ଏଇଥିରେ ଦେଖୁନ ଏତିକିଟା ଥିଲା ତ ପୋଷ୍ଟ ଆଉ ଏଇଠି ଆଉ କେତେ ଅଛି ସାଂସ୍କ୍ରିଟ ର ପିଲେ ସାଂସ୍କ୍ରିଟ ରେ ବାହାରିଥିଲା 38 ଟା ପୋଷ୍ଟ ବୁଝିଲ ଟେ ସାର୍ ଏସି ର କଟ ଅଫ୍ କେତେ ଯାଇଥିଲା ସେଇଟା ମୁଁ ଝିଅ କଟଅଫ ଟା ଟିକେ ମୋର ମନେ ନାହିଁ କଟଅଫ ଆମେ ଦେଖିବା କେତେ କୋଉଥିରେ ଯାଇଥିଲା ନା କଟଅଫ ମୋର ଏବେ ଟିକେ ମନେ ନାହିଁ ପିଲେ ଆଉ ତଥାପି ମତେ ଏମିତି ନୁହଁ କି ପିଲେ ଏସି ଏସଟି ରେ ମାନେ ନ ପଢିଲେ ପିଲେ ହେଇଯିବ ୟା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡିବ କଟଅଫ ବି ବହୁତ ହିଁ ଯାଉଛି ଏସି ଏସଟି ରେ ବି କଟଅଫ ଯାଉଛି ପିଲା ବହୁତ ସାରା ହେଲା ତଥାପି ୟୁଆର ଆଉ ଏଇଟା ଆଜ୍ଞା ଯୋଉ ସାର୍ ଏସିବିସି ଠାରୁ ଟିକେ ବହୁତ କମ ଯାଉଛି ତଥାପି ମଧ୍ୟ କଟଅଫ ପିଲା ହେଇଯାଉଛି ବୁଝିହେଲା କି ନାଇଁ ପିଲେ ତ ଏଇ ହେଲା ବାକି ତାର ପିଲେ ସବୁ କିଛି ଷ୍ଟ୍ରକ୍ଚର ପିଲା ଆଉ ବାକି ସିଲାବସ କଥା ସେ ତ ଡିସକସନ ପିଲା ଅନ୍ୟ ବାହାର ଜିନିଷ ବାକି ଯୋଉ ଯେତିକି ବେସିକ ଜାଣିବା କଥା ପିଲେ ତାକୁ ମୁଁ ତମମାନଙ୍କୁ ଆଲୋଚନା କଲି କାହିଁକିନା ପ୍ରାୟ ପିଲା କନଫ୍ୟୁଜ ହଉଥିଲେ ନା ପିଲା କି କେମିତି କଣ ହବ ବୋଲି ସେଥିପାଇଁ ପିଲେ ହଉ ତ ଆମମାନେ ସାର୍ ଏଇ କେତେ ଯୋଉ ପୋଷ୍ଟ ସାର୍ ଆସିଥିଲା ହୁଁ ମୁଁ କହିଲି ସାର୍ ଏଇ ଯୋଉ କ୍ୟାରିୟର ମାର୍କିଂ ପୋଷ୍ଟ ଆସିଥିଲା ଯୋଉଟା ଆମେ ହଁ କ୍ୟାରିୟର ମାର୍କିଂ କ୍ୟାରିୟର ମାର୍କିଂ ସାର୍ ଯୋଉଟା ଆମେ ଧର 50 ଆପଣ ଧର ଆମେ ଗୋଟେ ଏକ୍ଜାମ୍ପଲ ଦେଲୁ ଧର ଆମେ ଗ୍ରାଜୁଏସନ ର 50 ମାର୍କ ଅଛି ସେଇ ଅନୁସାରେ ଆମେ ପରସେଣ୍ଟେଜ ବାହାର କଲୁ
କିନ୍ତୁ ଆମେ ଯଦି ଏକ୍ସଟ୍ରା ରଖୁଛୁ ତାହେଲେ ସେଇ ଅନୁସାରେ ତ ଆମର ଏକ୍ସଟ୍ରା ମାର୍କ ବଢିବ ନା। ହଁ ତମେ ତମର ମାର୍କ ହିସାବରେ ହିଁ ବଢିବ ଝିଅ। ଆଜ୍ଞା ଆଜ୍ଞା। ଠିକ ଅଛି। ତମେ ଏ ଦେଖ 50 କ୍ୟାରିୟର ଆସେସମେଣ୍ଟ ତ ଫିକ୍ସ ତମେ ଜାଣିଦେଲ କି ମୋର ପିଲେ ଏତିକି ହିଁ ମାର୍କ ମୋର ବୁଝି ହଉଛି ନା ନାଇଁ ପିଲେ। ହେଲେ ବର୍ତ୍ତମାନ ଆଜ୍ଞା ପିଲେ ଆଜ୍ଞା ମୁଁ ପିଲେ ମୋ କଥା କହୁଛି ପିଲେ ମାନେ ଏକ୍ସାମ୍ପଲ ପାଇଁ ପିଲେ ମୁଁ ଅନ୍ୟର କାଇଁ ଏକ୍ସାମ୍ପଲ ଦେବି ମୋ କଥା ପିଲେ କହୁଛି ମୋର ମାଟ୍ରିକ ରେ ଥିଲା ପିଲେ 81%। ତ ସୋ ଦ୍ୟାଟ ମତେ ମାଟ୍ରିକ ରେ ମିଳିଲା ପିଲେ 5। ମୋର ପ୍ଲସ ଟୁ ରେ ପିଲେ ଥିଲା 77% ଥିଲା ପିଲେ। ତ ମତେ ପ୍ଲସ ଟୁ ରେ ମଧ୍ୟ କେତେ ମିଳିଲା 5 ହେଲା। ତାପରେ 5 5 ମୋର ପିଲେ ଆଜ୍ଞା ପ୍ଲସ 3 ରେ ଥିଲା କେତେ ପରସେଣ୍ଟ 84% ଥିଲା ୱିଥ ଡିଷ୍ଟିଂସନ ଥିଲା ପିଲେ। ତ ସେଥିପାଇଁ ମତେ କେତେ ମିଳିଯିବ ପିଲେ ପ୍ଲସ 3 ରେ 10 10 ମିଳିବ। 10 ବାକି ପୋଷ୍ଟ ଗ୍ରାଜୁଏସନ ରେ ପିଲେ ମୁଁ ଯେହେତୁ ଓସି ରେ କରିଥିଲା ଆଉ ମୋର ଏତେ ମଧ୍ୟ ଭଲ ମାର୍କ ପିଲେ ନଥିଲା ପୋଷ୍ଟ ଗ୍ରାଜୁଏସନ ରେ। ମୋର ପୋଷ୍ଟ ଗ୍ରାଜୁଏସନ ରେ ବୋଧେ ମୋର ଯେତିକି ମନେ ପଡୁଛି ବୋଧେ ମୋର 79% ଥିଲା ପିଲେ ପୋଷ୍ଟ ଗ୍ରାଜୁଏସନ ରେ ହେଲା। ହଁ ତ ସେଇ ହିସାବରେ ମୁଁ ଯଦି ୟାକୁ ହିସାବ କରୁଛି ପିଲେ ତ 79 ହେଲେ କେତେ ହେଇଯାଉଛି ପିଲେ ତ 80 ଧର ପିଲେ 80 ଧର ସେଇ ପାଖାପାଖି ପିଲେ ହବ ଆଉ ହେଲା। ମନେକର 80 ପକାଅ 80 ପକେଇଲେ କେତେ ମାର୍କ ହଉଛି 12 ସାର୍ 12 ମାର୍କ 12 ମାର୍କ ହଉଛି। ଆଉ ମୋର ବିଏଡ ରେ ପିଲେ କେତେ ଥିଲା ମୋର ବିଏଡ ରେ ତ ମନେ ପଡୁନି ଭଲସେ ବୋଧେ ସେଇ 83 ନା ଏମିତି କେତେ ଥିଲା ପିଲେ ହେଲା 83 ଥିଲା। ତ ୟାକୁ ବି ସେ 80 ହିଁ ପକାଅ ପିଲେ ତ 80 ପକେଇଲେ କେତେ ହଉଛି 12 ପିଲେ 12 ହେଲା। ତ ମୁଁ ମୋର କ୍ୟାରିୟର ଆସେସମେଣ୍ଟ କରିଦେଲି ପିଲେ କି ମୋର ଏତିକି ମାର୍କ ରହୁଛି 50 ରୁ କେତେ ରହୁଛି 12 12 24 10 ପିଲେ 34 34 10 43 ହେଲା। ତ 34 10 ପିଲେ 34 ହେଲା ପରେ ପିଲେ 34 10 କେତେ ହେଲା ସରି 44 ହେଲା। ତ 44 ମୋର ପିଲା 44 ମାର୍କ ପିଲା ମୋର କ୍ୟାରିୟର ଆସେସମେଣ୍ଟ ହେଇଗଲା। ତ ମୁଁ ମୋର ସେଇ ହିସାବରେ ପ୍ରିପେୟାର ହେବି। ମତେ ତ ଟାର୍ଗେଟ ଅଛି 180 ମତେ 180 ରଖିବାର ଅଛି। ତ ମୋର ଯଦି ଏଥିରେ 44 ହେଇଗଲା ମୁଁ 44 ରୁ 4 କାଟିଦେବି ମୁଁ 40 ହିଁ ଧରିବି। କଣ ପାଇଁ 44 ଧରିବି ପିଲେ ହାତରେ ମୁଁ କଣ ପାଇଁ ଏତେ ରଖିବି 4 ମାର୍କ ତ ମୁଁ ଛାଡିଦେବି ପିଲେ। ମାନେ ଏମିତି କରାଯାଏ ପିଲେ ଆକ୍ଚୁଆଲି ଯେତେବେଳେ ତମ ମାନେ କୌଣସି ଜିନିଷ ପାଇଁ ପ୍ରିପେୟାର ହେବ ଏଇଭଳିଆ କରିବାକୁ ପଡିଥାଏ ପିଲେ। ତ ମୁଁ ମୋର ଧରିବି କି ନାଇଁ ମୋର 40 ମାର୍କ ହଉଛି 44 ମୋର ହଉ ନାହିଁ। ତ ମତେ ଆଉ ରଖିବାକୁ ପଡିବ କେତେ ମାର୍କ ନା 140 ମାର୍କ। କୋଉଥିରୁ ନା 150 ରୁ ମତେ ରଖିବାକୁ ପଡିବ ଆହୁରି 140 ମାର୍କ। ତ ମୁଁ ସେଇ ହିସାବରେ ମୋର ଷ୍ଟ୍ରାଟେଜି ଲଗେଇବି କି ମତେ କୋଉ କୋଉ ଜିନିଷକୁ ପଢିଲେ ମୋର 140 ମାର୍କ ହେଇପାରିବ। ବୁଝି ହଉଛି ନା ନାଇଁ ପିଲେ। ତ ଏଇଭଳିଆ ପିଲେ କରାଯାଇଥାଏ। ପିଲେ ବୁଝି ହେଇଯିବ ଟି। ଆଜ୍ଞା ସାର୍। ହଁ ସାର୍ ଆଜ୍ଞା ପିଜିଟି କ୍ଲାସ କେବେଠୁ ଆରମ୍ଭ ହବ? ପିଜିଟି କ୍ଲାସ ପିଲା ଆମେ 14 ରୁ ଆରମ୍ଭ କରିବା ପାଇଁ ଯାଉଛେ ପିଲେ। ଆମେ ଏଥିପାଇଁ 14 ରୁ ଆରମ୍ଭ କରୁଛେ କାହିଁକି ନା ତମେ ଜାଣିଥିବ ପିଲେ କୌଣସି ବି ଜିନିଷ ପିଲେ ମୁଁ କେବେ ଶୀଘ୍ର ଶୀଘ୍ର ସାରିବା ପାଇଁ ଚାହେଁନି ପିଲେ। ତମେ ଯେମିତି ଏସଏସପି ଟିଜିଟି ପାଇଁ ପିଲେ ଆମେ କେବେଠୁ ଆରମ୍ଭ କରିନି ପିଲେ ନା ନାଇଁ। ମୁଁ ତ କେବେ ତରବର ପିଲେ ହେଇନି ଆମେ ଆରାମସେ ପଢିଛେ ବହୁତ ବଢିଆ ସେ ପଢିଛେ। ତ ସେଥିପାଇଁ ପିଜିଟି ପିଲେ ମୁଁ ଟିକେ ବହୁତ ଶୀଘ୍ର ପିଲେ ଆରମ୍ଭ କରିଦେଲି ଏଥିପାଇଁ ଯେହେତୁ ଆରାମସେ ପିଲେ ପଢିକିରି ତାକୁ ସାରିବାର ଅଛି। ଆଉ ପିଜିଟି ରେ ଯୋଉ ଗ୍ରନ୍ଥ ଗୁଡାକ ଅଛି ନା ପିଲେ ଶାସ୍ତ୍ରୀୟ ଗ୍ରନ୍ଥ ଗୁଡାକ ଅଛି ଆଉ ସେଗୁଡାକ ସ୍ପିଡ ରେ ପଢିଲେ ପିଲେ ହବ ନାହିଁ। ସେଥିପାଇଁ ତାକୁ ଧୀରେ ଧୀରେ ପଢିକିରି ପିଲେ ବୁଝି ବୁଝି ଯିବାର ଅଛି। ତ ସେଥିପାଇଁ ଆମେ ମାନେ ମେ 14 ରୁ ତାକୁ ତାର କ୍ଲାସ ପିଲା ଆରମ୍ଭ କରିଦବୁ ହେଲା। ତ ତାର ଟାଇମିଂ ଟା କଣ ରହିବ ଆମର ପିଜିଟି କ୍ଲାସ ପାଇଁ? ତ ତାର ଟାଇମିଂ ପିଲା ମାନେ ଦେଖିବା ତାର ଟାଇମିଂ କେତେବେଳୁ ଗୋଟେ ରଖିବା ଠିକ ଅଛି। ଏବେ ତ ଯେହେତୁ ପିଲେ ଛୁଟି ଅଛି ତ ସେଥିପାଇଁ ମାନେ ଏଇ ଯୋଉ ଟିଜିଟି ର କ୍ଲାସ ଅଛି ପିଲା ଆମେ 14 ଆଡିକି ପିଲେ ଯୋଉ ମେ 14 ପରଠାରୁ ପିଲେ କିଛି ଗୋଟେ ମାସ ପାଖାପାଖି ଆମେ ଟିଜିଟି ର କ୍ଲାସ କୁ ପିଲେ 7 AM କୁ ପିଲେ ଘୁଞ୍ଚେଇ ଦବା ଠିକ ଅଛି। ସକାଳେ ପିଲେ କରିବା ଆଉ ବାକି ଯୋଉ ଏଇ ଟାଇମ ଟା ପିଲେ ଯୋଉ 7 PM ଅଛି ଏଇ ଟାଇମରେ ଆମେ ମାନେ ପିଜିଟି ର କ୍ଲାସ କରିବା ହେଲା। ପିଜିଟି ଠିକ ଅଛି ପିଲେ। ସାର୍ ହୁଁ ଏସଏସସି ଟିଜିଟି ଆଉ ଓପିଏସସି ଟିଜିଟି ର ସିଲାବସ ସେମ୍ ସାର୍? ନାଇଁ ସେମ ନୁହଁ ପିଲେ। ସେଥିପାଇଁ ତ ମୁଁ କହିଲି ପିଲା ଆମକୁ ଦିଟା ଯାକ ଯେହେତୁ ପଢିବାର ଅଛି ଏସଏସପି ପାଇଁ ପଢିବାର ଅଛି ଓପିଏସ ପାଇଁ ପଢିବାର ଅଛି ସିଲାବସ ଡିଫରେଣ୍ଟ ଆସୁଛି ପିଲେ। ଏସଏସପି ପିଜିଟି ଠାରୁ ଓପିଏସସି ପିଜିଟି ର ଯୋଉ ସିଲାବସ ପିଲା ବହୁତ ହିଁ କଷ୍ଟ ଅଛି ଆଉ ତାର ପ୍ରଶ୍ନ ବି ବହୁତ କଷ୍ଟ ଆସୁଛି ଝିଅ। ଠିକ ଅଛି ତ ସେଗୁଡାକୁ ତ ବହୁତ ଭଲସେ ପଢିବାକୁ ପଡିବ ସେମ ନୁହଁ ଝିଅ ହେଲା ଭିନ୍ନ। ସାର୍ ଏଥିରେ ଟ୍ରାନ୍ସଫର ହୁଏନି ନା ସାର୍ ଯୋଉଠି ଜବ ଲାଗିଥାଏ ସେଇଠି ଲାଗିଥାଏ। ହଁ ସେଗୁଡାକ ଝିଅ ପର କଥା ଟ୍ରାନ୍ସଫର ହୁଏନି ବୋଲି ନାହିଁ ୟାର ଟ୍ରାନ୍ସଫର ତମ ମାନେ ଇଏରେ ଉପର ଲେବଲରେ ତମେ କରିପାରିବ ହୁଏନି ବୋଲି ନାହିଁ ହେଇପାରିବ ଝିଅ। ସାର୍ ଓ- ପଢିବା ହଁ ମାନେ ବର୍ତ୍ତମାନ ଟିକେ ପଢିବା ପିଲେ ଏତ ଡିସକସନ ହେଇଗଲା ପିଲେ ୟା ପରେ ଆମେ ମାନେ ପରେ କେତେବେଳେ ଆଲୋଚନା କରିବା।
ଆମେ ଟିକେ ଆମର ଟପିକ ସାର୍ ଏଇ ଉପରକୁ ପିଲେ ପିଜିଡି ପଳେଇବା। ଆଗରେ ଆସିବ ନା ଟିଜିଡି ଆଗରେ ଆସିବ ଏମିତି କିଛି ଜାଣିଛନ୍ତି କି? ନା କେବେ ଆସିବ ପିଲା ସେ କଥା ଆମେ ଏବେ ଆଉ ଡିସ୍କସନ କରିବାନି ପିଲା, ଆମେ ପଢାପଢି ଟିକେ କରିବା ଠିକ ଅଛି। ଆଉ ସେମିତି ତ କିଛି କାହିଁ ଇଏ ବି ହଉନି ପିଲା, ଆଉ ଯେବେ ମତେ ପୁରା ଭଲସେ ସୂଚନା ମିଳିଯିବ ପିଲା ମୁଁ ଜଣେଇବି ତମକୁ ନିହାତି। ହଉ ତାହେଲେ ପିଲା ସାର୍ ମାନେ ଟିଜିଡି କେବେ ଆସିବ? ସେଇଟା ପରେ ଯେ ଆଲୋଚନା କରିବା ହେଲା, କେବେର ପ୍ରଶ୍ନର ଉତ୍ତର ପିଲା ଆମେ ପରେ ତାପରେ ଆଲୋଚନା କରିବା। ସେଠି ପଢିବା। ହଁ ଆଉ ମାନେ ଟିକେ ନାକୁ ପଢା ଉପରକୁ ପିଲେ ଯିବା, ଠିକ ଅଛି ପିଲେ। ଗୋଟେ ମିନିଟ ପିଲେ ରହିଯାଅ।